ନୂଆ ସମୟ ନୂଆ କଥା, ଓଲଟା ଘର। ଘର ତ ଘର, ପୁଣି ଓଲଟା ଘର କ'ଣ? ଓଲଟା ଘର କଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାରଣ ଘର କେମିତି ଓଲଟା ହୋଇପାରିବ, ଆଉ ଲୋକମାନେ କେମିତି କ'ଣ ବସବାସ କରୁଥିବେ, ତାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରକାରର ଭାବନା ଆସିପାରେ। ଦେଖନ୍ତୁ ଏଇ ଭିଡ଼ିଓ କ୍ଲିପ୍ସକୁ। ଘରର ଛାତ ତଳେ ରହିଛି ଓ ଚଟାଣ ଆକାଶରେ ତିଆରି ହୋଇଛି। ଏପରି ଭିନ୍ନ ଭିନ୍ନ ଆକୃତିର ଘର ରହିଛି ଦକ୍ଷିଣ ଆଫ୍ରିକାରେ। ଜୋହାନ୍ସବର୍ଗର ପ୍ରାୟ 75 କିଲୋମିଟର ଉତ୍ତରରେ ଥିବା ହାର୍ଟବିଷ୍ଟ ପୋଷ୍ଟ ନିକଟରେ ଅବସ୍ଥିତ ଏହି ଘରର ବାହାର ଓ ଭିତର ଓଲଟା। କୋଠରୀ ଗୁଡ଼ିକରେ ଅତିଥିମାନେ ସେମାନଙ୍କର ଫଟୋ ଉଠାନ୍ତି। ଘରର ସୋଫା ଓ ଚେୟାର ସବୁ ଛାତରୁ ଝୁଲି ହୋଇ ରହିଛି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ବାଧା ଦେବା ପାଇଁ ଯନ୍ତ୍ରପାତି ସହିତ ରୋଷେଇ ଘରକୁ ଓଲଟା ତିଆରି କରାଯାଇଛି। ଘରଟିକୁ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଦେଖିହେବ। ରହିବା ପାଇଁ ଏହା ତିଆରି ହୋଇନଥିବା ବେଳେ କେବଳ ପର୍ଯ୍ୟଟକଙ୍କ ଦେଖିବା ପାଇଁ ଉଦ୍ଦିଷ୍ଟ। ବ୍ୟୁରୋ ରିପୋର୍ଟ, ରାଜଶ୍ରୀ ଟିଭି, ଓଡ଼ିଶା।